ହ୍ୟାଲୋ ଏଭ୍ରିୱାନ୍, ଯେକୌଣସି ପର୍ବରେ ଆମେ ପିଠା କଥା ତ ଭାବିଥାଉ, ତ ପିଠାର ଫାଷ୍ଟ ନମ୍ବରରେ ଆସେ କାକରା ପିଠା। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ବିନା ପୁର ଦିଆ କାକରା ପିଠା, ଯେଉଁଟାକି ବନେଇବା ପାଇଁ ସହଜ ଆଣ୍ଡ ଖାଇବାକୁ ବହୁତ ଟେଷ୍ଟି। ସୋ ମୁଁ ଆଜି ଏଇ ଭିଡ଼ିଓରେ ସବୁ ଟିପ୍ସ ଦେଇଦେଇଛି, ଚାଲନ୍ତୁ ଦେଖିବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି କଢ଼େଇ ବସେଇବା। ତାପରେ 2 ଗ୍ଲାସ୍ ପାଣି ଦେବା। ପାଣି ଟିକେ ଉଷୁମ ହେଲା ପରେ ଏଥିରେ ଲୁଣ ପକାଇବା। ଏବେ ଆମେ ଅଳେଇଚ, ଗୋଲମରିଚ ଆଉ ସ୍ୱାଦ ଅନୁଯାୟୀ ଗୁଡ଼ ପକାଇବା। ଯେହେତୁ ଗୁଡ଼ ଟିକେ ଅଧିକ ପକାଇବା, କାହିଁକିନା ଆମେ ପୁର ଦେଉନାହୁଁ। ଏବେ ଆମେ ଅଟା ପକାଇବା। ଯେତିକି ପାଣି ନେଇଛୁ, ତାଠୁ ଟିକେ ଅଧିକ ଅଟା ପକାଇବା। ଜନ୍ତୁଣୀକୁ ଭଲସେ ଘାଣ୍ଟିବା। ଯେତେବେଳେ ଯାଏ ଜନ୍ତୁଣୀ ପୁରା ଅଏଲି ଅଏଲି ନ ହେଇଯାଉଛି, ସେତେ ଯାଏଁ ଘାଣ୍ଟିବା। ଏବେ ଆମ ଜନ୍ତୁଣୀ ରେଡ଼ି ହେଇଯାଉଛି। ଆମ ଜନ୍ତୁଣୀ ରେଡ଼ି ହେଇଗଲା। ଜନ୍ତୁଣୀ ଯେତେବେଳେ ଥଣ୍ଡା ହେଇଗଲା ପରେ ଏବେ ଆମେ ତାକୁ କାକରା ପିଠାର ସେପ୍ ଦେଇଦେବା। ଏବେ ପିଠାର ସବୁ ସେପ୍ ଦିଆ ହେଇଗଲା। ଏବେ କଡ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ କାକରା ପିଠା ଗୁଡ଼ାକୁ ଛାଣିଦେବା। ଦେଖନ୍ତୁ, ଆମର ପିଠା ଗୁଡ଼ାକ ରେଡ଼୍ ରେଡ଼୍ ହେଇଗଲାଣି। ଏମିତି ହେଇଗଲେ ଜାଣିଦେବା ଆମର ପିଠା ରେଡ଼ି। ଆମର ବିନା ପୁର ଦିଆ କାକରା ପିଠା ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। So like and subscribe my channel. Thank you.